ଜୟ ଶ୍ରୀ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ ଆଜ୍ଞା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ଆଜିର ଦିନରେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଲାଇଭକୁ ସବସ୍କ୍ରାଇବ୍ କରିବା ସହିତ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ ନ କରି। ଆଜିର ସକାଳକୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏକ ବିଶେଷ କଥା ଉପରେ ମୁଁ ଭିଡ଼ିଓ ରଖୁଛି। ରାଜ୍ୟ ସରକାର ବର୍ତ୍ତମାନ ରାସନ କାର୍ଡ଼ରେ ଏକ ପରିବର୍ତ୍ତନ ଆଣିଛନ୍ତି। ଯୋଗ୍ୟ ହିତାଧିକାରୀ, ଓଡ଼ିଶାରେ ଯିଏ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ରାସନ ଯୋଗାଇ ଦିଆଯିବ। ଯେଉଁମାନେ ଯୋଗ୍ୟ ନୁହନ୍ତି, ଯେଉଁମାନଙ୍କର ସରକାରୀ ଚାକିରି କରିବା ସହିତ ଗାଡ଼ି ଘୋଡ଼ା ଚାରି ଚକିଆଠୁ ଆରମ୍ଭ କରିକି 12 ଚକିଆ ପର୍ଯ୍ୟନ୍ତ ଲୋକଙ୍କର ଥାଇ ମଧ୍ୟ ଲୋକ ରାସନ କାର୍ଡ଼ର ସରକାରୀ ଯୋଜନା ସବୁ ପାଉଛନ୍ତି, ସେଇମାନଙ୍କୁ ସରକାର ସମ୍ପୂର୍ଣ୍ଣ ବାଛନ୍ଦ କରିବା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି ସେମାନଙ୍କୁ ରାସନ କାର୍ଡ଼ରୁ ବାଦ ପଡ଼ିବାକୁ ହେବ, କାହିଁକିନା ସରକାର ଆମର ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରୁଛନ୍ତି। ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି ସେମାନେ ସମ୍ପୂର୍ଣ୍ଣ ରାସନ କାର୍ଡ଼ରୁ ବାଛନ୍ଦ ହେବେ। ଗୋଟେ ପକ୍ଷରୁ ଦେଖିବାକୁ ଗଲେ କରେକ୍ସନ୍ ଠିକ୍ ହେଉଛି କି ନ ହେଉଛି ତାହା ଆପଣମାନଙ୍କ ସମ୍ମୁଖରେ ଉତ୍ତର ଅଛି। ସମ୍ପୂର୍ଣ୍ଣ କରେକ୍ସନ୍ ହେବା ଦରକାର। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ହିତାଧିକାରୀ ଅଛନ୍ତି ସେମାନେ ସରକାରୀ ସମସ୍ତ ଯୋଜନା ପାଇବା ଆବଶ୍ୟକ ଆଜ୍ଞା। ଯାହାର ଘର ନାହିଁ, ଦୁଆର ନାହିଁ, ସିଏ ଦୁଃଖ କଷ୍ଟ ଭିତରେ ବଞ୍ଚୁଛି, ତାକୁ ଆପଣ ଯୋଜନା ଦେଉନାହାନ୍ତି। ଯେଉଁମାନଙ୍କର ଘର ଦ୍ୱାର ଧନ ସମ୍ପତ୍ତି ଗାଡ଼ି ଘୋଡ଼ା ସବୁ ଅଛି ସେମାନଙ୍କ ଦ୍ୱାର ନେଇକି ଯୋଜନା ମାଡ଼ି ଦେଉଛନ୍ତି। ଏଇଟା ନ ହେଉ। ଭଲ ଭାବରେ ନୂତନ ମୋହନ ସରକାରଙ୍କୁ ମୋର ନିବେଦନ, ସମ୍ପୂର୍ଣ୍ଣ କରେକ୍ସନ୍ କରାଯାଉ ରାସନ କାର୍ଡ଼ରେ। ଯେଉଁମାନେ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ସେଇମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଉ। ଏହା ମୁଁ ଜଣେ ଓଡ଼ିଶାବାସୀ ହିସାବରେ ଆପଣଙ୍କୁ ବିନତି ଅନୁରୋଧ କରୁଛି ଆଜ୍ଞା। କାରଣ ଆମରି ଭଳିଆ ବହୁତ ଲୋକ ଆଜ୍ଞା ଅଛନ୍ତି ପାଇବା ପାଇଁ ଯୋଗ୍ୟ ହେଇକି ବି ଆଜି ଅଯୋଗ୍ୟର ଶିକାର। ବହୁତ ଯୋଜନାରେ ଆମେ ଖାତା ଖତିଆନ ନଥିବ, ଏମିତି ସବୁ ଚାଲୁଛି ବର୍ତ୍ତମାନ। ଯାଉ ବହୁତ ଭଲ କରିଛନ୍ତି। ଗୋଟେ 1 କୋଟି 40 ଲକ୍ଷ ଲୋକଙ୍କର ରାସନ କାର୍ଡ଼ କଟାଯିବ ବୋଲି ସେପ୍ଟେମ୍ବର ଶୀତ ଶେଷ ସପ୍ତାହ ସୁଦ୍ଧା ଏହା ଘୋଷଣା ହେଇଛି କାଲି। ବହୁତ ଭଲ ନିଷ୍ପତ୍ତି। ଆଉ ଗୋଟେ କଥା ଆପଣଙ୍କ ଆପଣମାନଙ୍କ ସମ୍ମୁଖରେ ଆଜି କହିବା ପାଇଁ ଚାହୁଁଛି ବି, ଖୁସି ବି ଲାଗୁଛି। ଏ ସରକାରରେ ଗୋଟେ ଜିନିଷ ମୋତେ ଟିକେ ଫିଲ୍ ଲାଗିଲା ଯେ ୱାନ୍ ରାସନ ୱାନ୍ ନେସନ୍ ଯେଉଁ କାର୍ଯ୍ୟକ୍ରମଟି ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଜନାଟି ଯେଉଁ କରିଥିଲେ, ୱାନ୍ ରାସନ ୱାନ୍ ନେସନ୍, ସେଇଟା ବହୁତ ଭଲ ଭାବରେ ଉପଲବ୍ଧି ହେଇପାରୁଛି। ବହୁତ ଖୁସି ଲାଗିଲା ଏ ଜିନିଷଟା ଉପରେ ସରକାରଙ୍କର କାର୍ଯ୍ୟକଳାପ ଦେଖି ଯେ ୱାନ୍ ରାସନ ୱାନ୍ ନେସନ୍। ଆପଣ ଭାରତରେ, ଆମ ଭାରତ ଭିତରେ, ଖାଲି ତ ଓଡ଼ିଶା ନୁହଁ, ଭାରତ ଭିତରେ ଆପଣ ଯୋଉଠୁ ପାଇବେ ଆପଣଙ୍କ ରାସନ ସାମଗ୍ରୀ ଉଠେଇ ପାରିବେ। ତାହା ମୁଁ ବି ମଧ୍ୟ ଅଙ୍ଗେ ନିଭେଇ ସାରିଲେଣି। ମୁଁ ଆଜ୍ଞା ମୋର ହେଉଛି ଆଜ୍ଞା ଖୋର୍ଦ୍ଧା ଜିଲ୍ଲା। ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଉଠେଇବା କଥା, ନିର୍ବାଚନ ମଣ୍ଡଳୀ ବେଗୁନିଆ, ବେଗୁନିଆରୁ ଉଠେଇବା କଥା, ମୋ ପଞ୍ଚାୟତରୁ ଉଠେଇବା କଥା। କିନ୍ତୁ ମୁଁ ଆଜ୍ଞା ନିମାପଡ଼ାରୁ ରାସନ କାର୍ଡରେ ରାସନ ଉଠେଇଲି। କିଛି କହିଲେନି ସେ। ଆଖି ସ୍କାନିଂଟା ନେଲେ। ଆଖି ସ୍କାନିଂ ନେଲା ପରେ ମୋର ଚାଉଳ ଯେତିକି ଅପଡେଟ୍ ଦେଖେଇଲା ମେସିନରେ, ସେତିକି ଚାଉଳ ମୋତେ ଦେଲେ, ମୋ ରାସନ ସାମଗ୍ରୀ ଦେଲେ। ବହୁତ ଖୁସି ଲାଗିଲା। ଏଭଳିଆ କାର୍ଯ୍ୟକ୍ରମରେ ଆପଣ ବହୁତ ସହଯୋଗର ହାତ। ଆଗରୁ ସେଇଟା ଆମେ ହେଇପାରୁନଥିଲା, ଯୋଉଟାକି ନବୀନ ସରକାର ଅମଳରେ ବହୁତ ଚାଉଳ ମୋର ବାଜ୍ୟାପ୍ତି ହେଇଛି ଆଜ୍ଞା। ବହୁତ ଚାଉଳ ମୋର ସମ୍ପୂର୍ଣ୍ଣ ମୁଁ ପାଇନି। 6 ମାସ, 8 ମାସ, ମିନିମମ୍ ଦେଢ଼ ବର୍ଷ ହେଇଯିବ, ସବୁ ମିଶାମିଶି କରିକି ମୁଁ ଚାଉଳ ସମ୍ପୂର୍ଣ୍ଣ ପାଇନି କେବେ। କାହିଁକି ନା କର୍ମ ଜଞ୍ଜାଳ ଭିତରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପର ପାଖରେ ଆସିକି ମୁଣ୍ଡ ବିକିଲା ଭଳିଆ ଆମେ ଗାଡ଼ି ଖଣ୍ଡେ ଚଲାଉଛୁ, ପ୍ରାଇଭେଟ ଡ୍ରାଇଭର ଆଜ୍ଞା, ବୁଝିପାରିଲେ ତ? ପ୍ରାଇଭେଟ ଡ୍ରାଇଭର ଆମେ। କାର୍ଯ୍ୟ ବ୍ୟସ୍ତତା ହେତୁ, କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ଆମେ ଟାଇମରେ ଚାଉଳ ପାଇଁ ନ ଯିବା ହେତୁ ଆମକୁ ଚାଉଳ ମିଳୁନଥିଲା। ଟାଇମରେ ନ ଯିବା ପରେ ଏମିତି ହେଇକି ଦିନେ, ମାସେ, 2 ମାସେ, 3 ମାସର ଚାଉଳ ଏମିତି ରହିଯାଇଛି, 4 ମାସର ଚାଉଳ ରହିଯାଇଛି, ଏମିତି ହେଇକି 5 ମାସର ଚାଉଳ ବି ରହିଯାଇଛି କେଉଁ କେଉଁ ମାସରେ। ସବୁ ମାସରେ ତ ସମାନ ନଥାଏ ସମୟର ନା, ପାଞ୍ଚ ଆଙ୍ଗୁଠି ତ ଆଜ୍ଞା ସମୟ ନା ସମାନ ନୁହଁ ନା। ତେଣୁକରି ଏଇଭଳିଆ ଡିଷ୍ଟର୍ବାନ୍ସ ହେଇ ମୋର ଚାଉଳ ତକ ବାଜ୍ୟାପ୍ତି ହେଲା। ବାଜ୍ୟାପ୍ତି ହେଲା କ'ଣ ନା, ସେଇ ଯୋଉ ଡିଲର ଭାଇମାନେ ଯୋଉ ଦଉଥିଲେ ଚାଉଳ ସବୁ, ସେମାନେ ସବୁ ଖାଇଦେଲେ ତାକୁ। ମୋର ଏମିତିକି 8 ମାସର, 10 ମାସର ଚାଉଳ ମଧ୍ୟ ମାଟି ହେଇଯାଇଛି, ମୁଁ ପାଇନି ଆଜ୍ଞା। ଏହା ମୋ ଖାତାରୁ ମଧ୍ୟ ଆପଣ ତଦନ୍ତ କରିକି, ମୋ ରାସନ କାର୍ଡରୁ ଆପଣ ତଦନ୍ତ କରିକି ତା ହିସାବ ପାଇପାରିବେ। ମୋ କହିବାର ଉଦ୍ଦେଶ୍ୟ, ମୁଁ ସରକାରଙ୍କୁ, ନୂତନ ସରକାର, ଓଡ଼ିଶାର ନୂତନ ସରକାର ମୋହନ ସରକାର ଆଉ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ସରକାର ମୋଦି ସରକାରଙ୍କୁ ଏତିକି ନିବେଦନ କରୁଛି, ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏଇ ୱାନ୍ ରାସନ ୱାନ୍ ନେସନ୍ ଉପରେ। ଆପଣଙ୍କର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଲାଗିଲା। ଆମେ ଉପକୃତ ହେଲୁ ଓଡ଼ିଶାବାସୀ ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ କଥା ଆଜ୍ଞା, ସବୁର ଗୋଟେ କରେକ୍ସନ ହଉ ଆଜ୍ଞା। ଯୋଉ କରେକ୍ସନଟା ଆପଣ କରୁଛନ୍ତି, ସମ୍ପୂର୍ଣ୍ଣ ଭଲସେ କରେକ୍ସନ କରନ୍ତୁ। କାହିଁକି ନା 25 ବର୍ଷର ଶାସନ ଭିତରେ ଆମେ କୌଣସି ସରକାରୀ ଯୋଜନାରେ ନଥିଲୁ ଆଜ୍ଞା। ଏଇ 2024ରେ ଆପଣ ସରକାରକୁ ଆସିଲେ, ଗୋଟେ ଗୋଟେ ଯୋଜନା, ସୁଭଦ୍ରା ଯୋଜନା ହଉ କିମ୍ବା ଆମର ୱାନ୍ ରାସନ ୱାନ୍ ନେସନ୍ ହଉ, ଏସବୁରେ ଉପଲବ୍ଧି ହେଇପାରୁଛୁ। ତେଣୁକରି ସେଥିପାଇଁ ଖୁସି ଅଛୁ। ଏଇଟା ତ ଆମେ କହିବୁନି ଯେ ଆପଣ ସରକାରକୁ ଆସିଲା ପରେ ଲୋକଙ୍କୁ କରେକ୍ସନ କରିବା ପାଇଁ ଆପଣଙ୍କର ନିହାତି ଆବଶ୍ୟକ। କାହିଁକି ନା କରେକ୍ସନ ଆପଣ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ କରେକ୍ସନଟି କରନ୍ତୁ। ଯେଉଁମାନଙ୍କର ଗାଡ଼ି ଘୋଡ଼ା ଏ ସବୁ ଅଛି, ସେମାନଙ୍କ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ କୌଣସି ଯୋଜନାରୁ ରଖାଯାଉ ନାହିଁ, ତାଙ୍କୁ କାଟି ଦିଅନ୍ତୁ ଆଜ୍ଞା। ଭଲ ଭାବରେ କରେକ୍ସନ କରନ୍ତୁ। ଆମେ ଆଜ୍ଞା କର୍ମ ଜଞ୍ଜାଳି ଲୋକ, ଖଟିଲେ ଖାଇବୁ, ନ ଖଟିଲେ ନିଜେ ଉପାସ ରହିବା ସହିତ ସାରା ପରିବାର ଆମର ଉପାସ ରହିଯିବ। ତେଣୁକରି ଆମରି ଭଳିଆ ମଧ୍ୟବିତ୍ତ ଗରିବ ଶ୍ରେଣୀୟ ଲୋକଙ୍କର ସମ୍ପୂର୍ଣ୍ଣ କରେକ୍ସନ କରାଯାଉ। ଜୟ ଶ୍ରୀ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ଏତିକିରେ ମୁଁ ରଖୁଛି। ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ରଖିବେ ଯେ ୱାନ୍ ରାସନ ୱାନ୍ ନେସନରେ ଆପଣମାନେ କେତେ ଉପକୃତ ହେଲେଣି। ମୁଁ ତ ଆଜ୍ଞା 100% ଉପକୃତରେ ଅଛି। କାହିଁକି ନା ମୋର ଜିଲ୍ଲା ହେଉଛି ଖୋର୍ଦ୍ଧା। ମୁଁ ଆଜ୍ଞା ପୁରୀ ଜିଲ୍ଲା ନିମାପଡ଼ାରୁ ଏଇ ମାସରେ ଚାଉଳ ଉଠେଇଲି। ଆଖି ସ୍କାନିଂ ନେଲା ପରେ ସଙ୍ଗେ ସଙ୍ଗେ ମୋର ଚାଉଳ 40 କିଲୋ ଦେଖେଇଲା, ମୁଁ ନେଇକି ଆସିଲି। କାହିଁକି ନା ମୋର ପୂର୍ବ ମାସରୁ ବାକି ରହିଯାଇଥିଲା, ଯୋଉଟାକି ମୁଁ ଗାଁକୁ ଯାଇପାରିନଥିଲି, ଆଣିପାରିନଥିଲି, ସେଥିପାଇଁ ଟେନସନରେ ଥିଲି। ଯାହା ହଉ, ଏ ନୂତନ ସରକାରରେ ମୁଁ ତାହା ଉପଲବ୍ଧି ହେଲି ଯେ ଯେଉଁଠୁ ପାଉଛେ ସେଠୁ ଆମେ ଉଠେଇ ପାରୁଛେ। ୱାନ୍ ରାସନ ୱାନ୍ ନେସନ୍ ବହୁତ ଭଲ କାମ କଲା। କିଛି ଟେନସନ୍ ନାହିଁ ଆଜ୍ଞା। ଯୋଉଠୁ ପାଇବେ ଆପଣ ସେଠୁ ଉଠେଇ ପାରିବେ, ଚାଉଳ ଉଠେଇ ପାରିବେ, ଆପଣଙ୍କ ରାସନ ସାମଗ୍ରୀ ଉଠେଇ ପାରିବେ। ଏବେ ତ ଆଉ ଗହମ ଦେଉନାହାନ୍ତି, ଚାଉଳ ଗୋଟିଏ ଦିଆ ହୁଅନ୍ତି। ନୂତନ ସରକାର ତ କହୁଛନ୍ତି ଯେ ହଁ, ଏବେ ଗହମ ଆସିବା ପାଇଁ କିଛି ଯୋଜନା ଚାଲିଛି ସେମାନଙ୍କର। ଆଉ ଯାହା ଅଛି ଅଛି, ଚାଲୁ। ଯେହେତୁ ନୂତନ ସରକାର 5 ବର୍ଷ ପାଇଁ ଆସିଛନ୍ତି, ତାଙ୍କ କାମ ତ ସେ କରିବେ, କିନ୍ତୁ ତା ସହିତ ଟିକେ କରେକ୍ସନଟା ଜୋରସୋର ଚାଲିଛି, ଚାଲୁ ମଧ୍ୟ। ଆଗାମୀ ଦିନରେ ବହୁତ ସେଇଟା ଉପଲବ୍ଧି କରିବ ଆମ ଓଡ଼ିଶାବାସୀଙ୍କୁ। ଆଉ ସମ୍ପୂର୍ଣ୍ଣ ଲାଷ୍ଟ କଥା କହିବି, ସେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ପକ୍କା ଘର ହଉ କିମ୍ବା ସ୍ୱଚ୍ଛ ଭାରତ ମିଶନ ହଉ, ସ୍ୱଚ୍ଛ ଶୌଚାଳୟ ହଉ କିମ୍ବା ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀଙ୍କର ଯୋଜନା ହଉ, ମୁଖ୍ୟମନ୍ତ୍ରୀଙ୍କର ଯୋଜନା ହଉ, ସାରା ଓଡ଼ିଶାରେ ପ୍ରତ୍ୟେକଟି ଗରିବ ମଧ୍ୟବିତ୍ତ ପରିବାରଙ୍କୁ ସେସବୁ ଯୋଜନାକୁ ଉପଲବ୍ଧି କରାଯାଉ, ସମ୍ପୂର୍ଣ୍ଣ କରେକ୍ସନ କରାଯାଇ। ଏହା ଉପରେ ମୁଁ ଟିକେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରିକ୍ୱେଷ୍ଟ ରହିଲା, ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ ରହିଲା, ନରେନ୍ଦ୍ର ମୋଦିଙ୍କୁ, ସେ ଆମ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖନ୍ତୁ ଆଜ୍ଞା। ପ୍ରତିଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଏମିତି କିଛି ଲୋକ ଅଛନ୍ତି, ଘର ଦ୍ୱାର ନାହିଁ, ବୁଝିପାରିଲେ ତ? ଦରିଦ୍ର ସୀମାରେଖା ତଳେ ଆମେ ଜୀବନ ଯାପନ କରୁଛୁ। ସେଇଭଳିଆ ଲୋକ ବି ଆମେ ଏ ଓଡ଼ିଶା ମାଟିରେ ଆମେ ଅଛୁ। ତେଣୁକରି କରେକ୍ସନ ସମ୍ପୂର୍ଣ୍ଣ ଠିକରେ କରାଯାଉ। ଯେଉଁ ଲୋକଟି ସମ୍ପୂର୍ଣ୍ଣ ପାଇବା ପାଇଁ ଯୋଗ୍ୟ, ସେକୁ ଦିଆଯାଉ। ଯେଉଁ ଲୋକଟା ନ ପାଇବା ପାଇଁ ଯୋଗ୍ୟ, ତାକୁ ସମ୍ପୂର୍ଣ୍ଣ ବାଦ କରାଯାଉ। କାହିଁକି ନା ସେମାନଙ୍କର ଘର ଦ୍ୱାର, ଧନ ସମ୍ପତ୍ତି ସବୁ କିଛି ଅଛି, ଆମର ତ କିଛି ନାହିଁ। ଆମେ ଅନାଥ ଲୋକ ଆଜ୍ଞା। ଘର ଅଛି ନା ଦୁଆର ଅଛି ନା ଦାଣ୍ଡ ଅଛି ନା ପିଣ୍ଡା ଅଛି, ସବୁ ଆଜ୍ଞା ଅନ୍ଧାର ଭିତରେ ଆମ ଜୀବନ। ଆପଣ କରେକ୍ସନ କରିଥିଲେ, ବେଗୁନିଆ ବ୍ଲକରୁ କିଛି ପ୍ରତିନିଧି ଆସିଥିଲେ ମୋ ଘର ପାଇଁ କରେକ୍ସନ କରିବା ପାଇଁ। ଯୋଉ ଇନ୍ଦିରା ଆବାସ ଘର ଥିଲା 24 ବର୍ଷ ନବୀନ ସରକାର ଅମଳରେ, ତାହା ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ପକ୍କା ଘର ଯୋଜନା ହେଲା। ସେଇ ଯୋଜନାରେ କରେକ୍ସନ ପାଇଁ କିଛି ବେଗୁନିଆ ବ୍ଲକରୁ କିଛି ପ୍ରତିନିଧି ଆସିଥିଲେ, ଫଟୋ ଫଟୋ ଉଠେଇ 7 ମାସ ତଳେ ନେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଖୋଜ ଖବର କିଛି ନାହିଁ। ତାହା ଉପରେ ମଧ୍ୟ ମୁଁ ଚାହୁଁଛି ଏକ ସମ୍ପୂର୍ଣ୍ଣ କାର୍ଯ୍ୟ, ମାନେ ସମ୍ପୂର୍ଣ୍ଣ ତା ଉପରେ କିଛି ଗୋଟେ ଭେରିଫିକେସନ ହଉ, ଯୋଉଟାକି 7 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ ଯୋଉ ଫାଇଲଟି କ'ଣ ଅସୁବିଧାରେ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଣ୍ଣୟ କରିକି ତଦନ୍ତ କରାଯାଉ। ଏ ଲୋକଟି ପାଇବା ପାଇଁ ଯୋଗ୍ୟ କି ନ ଯୋଗ୍ୟ, ତାହା ବି ମଧ୍ୟ ଆପଣ ମୋର ସମ୍ପୂର୍ଣ୍ଣ ଡକୁମେଣ୍ଟ ମୋ ଆପଣଙ୍କ ପାଖରେ ମଜବୁତ ଅଛି, ଆପଣ ଦେଖିପାରିବେ। ଆଉ ଅଧିକା କିଛି କହୁନି, ଏ ଭିଡ଼ିଓରେ ଏତିକି ଟିକେ ମତ ରଖିଲି। କାରଣ ନୂଆ ସରକାର ଅଛି, ଆମେ ସମସ୍ତଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ। ସମସ୍ତେ ସମସ୍ତଙ୍କ ଅଧିକାର ପାଇଁ ଲଢ଼ିବାକୁ ପଡ଼ିବ, ନିଜକୁ ଶକ୍ତ ହେବାକୁ ପଡ଼ିବ। କାହିଁକି ନା ଏ କଳି ଯୁଗରେ ଆଜ୍ଞା କେହି କାହାର ନୁହଁ ଆଜ୍ଞା। ତେଣୁକରି ନିଜ ହକ ପାଇଁ ନିଜେ ଲଢ଼ିବାକୁ ପଡ଼ିବ ଆଜ୍ଞା, ମଇଦାନକୁ ଆସିବାକୁ ପଡ଼ିବ। ତେଣୁକରି ନିଜର ହକ୍ ନିଜେ ହିଁ ସାବ୍ୟସ୍ତ କରିବାକୁ ପଡ଼ିବ, ଆଉ କେହି ବି ଆପଣଙ୍କୁ ସାବ୍ୟସ୍ତ କରିପାରିବେନି। ଯଦି ନିଜେ ଆପଣ ଠିକ ଅଛନ୍ତି, ନିଜେ ଯଦି ରାସ୍ତା ଆପଣ ଠିକ ଚାଲିଛି, କର୍ତ୍ତବ୍ୟ ଠିକ ଚାଲିଛି, ଆଉ ନିଜର ହକକୁ ଆପଣ ସଦାସର୍ବଦା ପାଇବା ପାଇଁ ମନରେ ସ୍ଥିର ରଖିଛନ୍ତି, ଧାରଣା ଅଛି ଆପଣଙ୍କର, ତାହେଲେ ଲାଗି ପଡ଼ନ୍ତୁ ଆଜ୍ଞା। ଆଉ ସମୟ ନାହିଁ ଆଜ୍ଞା, ଲାଗି ପଡ଼ନ୍ତୁ ଆଉ ନିଜର ହକ୍ ଆପଣ ନିଜେ ଛଡ଼େଇକି ଆଣିବେ। ସେଇଟା କ'ଣ ସିଏ କେହି ଦେବାର ନାହିଁ ଆଜ୍ଞା। ଯେହେତୁ ଆପଣ ନାଗରିକ, ଭାରତର ନାଗରିକ, ସଚୋଟ ନାଗରିକ, ତେଣୁକରି ନାଗରିକର ଅଧିକାର ଅଛି ପ୍ରତିଟି କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ ନିଜକୁ ସାବ୍ୟସ୍ତ କରିବା ପାଇଁ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବି ଯାଇକି ବସିବା ପାଇଁ ବି ଏ ସଚୋଟ ନାଗରିକର ଔକାତ ମଧ୍ୟ ଅଛି। ତେଣୁକରି ନିଜକୁ ସେମିତି ଗଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ବୁଝିପାରିଲେ ତ? ନିଜର ଲଢ଼େଇ ନିଜେ କରନ୍ତୁ, ନିଜ ହକ ପାଇଁ ଲଢ଼େଇ କରନ୍ତୁ, ଲଢ଼େଇ ଜାରି ରହୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ମୁଁ ପୁଣି ଥରେ ଶେଷ ଥର ପାଇଁ କହୁଛି ନମସ୍କାର ଆଜ୍ଞା ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି ପୁଣି ଥରେ। ଜୟ ଶ୍ରୀ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ, ସ୍କିପ୍ ନ କରି। ଜୟ ଶ୍ରୀ ଜଗନ୍ନାଥ।